ହେଇଗଲାଣି ସେକ ଦିଆ ଚାଲିଛି ଆଉ ମେଡିସିନ ତ କଣ୍ଟିନ୍ୟू ଚାଲିଛି। ସେକ ଦି ଟାଇମ୍ ଯାହା ବି ହେଲେ ସେକ ଦେବା ଦ୍ୱାରା ତାଙ୍କୁ ରିଲାକ୍ସ ଲାଗୁଛି। ମେଡିସିନ ବି ବେଲ୍ଟ ବି ଦେଇଛନ୍ତି ଡକ୍ଟର। ବେଲ୍ଟ ଦଉଛନ୍ତି 40% ରିକଭରି ହେଇଗଲାଣି। ଆଉ ରିଲାକ୍ସ ବି ତାଙ୍କୁ ଲାଗୁଛି, ଭଲ ବି ଲାଗିଲାଣି ଟିକେ। ଆଉ ସାରଙ୍କ କହିବା ହିସାବରେ ଆମେ ରେଷ୍ଟ ନେବା 7 ଦିନ। ଡକ୍ଟର ଦେଇଛନ୍ତି ବେଲ୍ଟ ଭିଡ଼ିବାକୁ। ଆଉ ବେଲ୍ଟ ବି ଭିଡ଼ିବେ। ବେଲ୍ଟ ଦେଇକି ସବୁଦିନ ପୁରା ପୁରା ଡେ ନାଇଟ୍ ବେଲ୍ଟ ଭିଡ଼ା ହଉଛି। କଷ୍ଟ ଲାଗୁଛି ଆଉ କିଛି ଦିନ ପରେ ହେଇଯିବ ଭଲ। 40% ରିକଭରି ହେଇଗଲାଣି, କଷ୍ଟ ଲାଗୁଛି। ବିନ୍ଧା ବି ଟିକେ କମିଗଲାଣି। ବିନ୍ଧା ଟିକେ କମିଛି। ବସି ତ ହଉନଥିଲା, ଏବେ ଧୀରେ ଧୀରେ ବସି ବି ହଉଛି, ଟିକେ ଟିକେ ବସି ହଉଛି। ଦେଖିବା କେତେ ଦିନ ଯାଉଛି। ସ୍ପ୍ରେ ଟା ମାରେ, ସବୁଆଡେ ବୁଲେଇକି ମାରେ, ଭଲସେ ସ୍ପ୍ରେ ମାରେ, ପୁରା ଭଲ କରି ବୁଲେଇକି ମାରେ। ହଁ, ସେ କଣ ପଟକୁ, ହଁ ବାସ୍। ବେଲ୍ଟ ଟା ବି ପାଖରେ ରଖେ, ଏଇଟା ମାରି ସାରିଲା ପରେ ବାନ୍ଧିଦେବି ବେଲ୍ଟ। ଜଲ୍ଦି ଜଲ୍ଦି ଟିକେ ରିକଭର କେମିତି ହେଇଯାଉ ପ୍ରଭୁ। ଜଲ୍ଦି ରିକଭରି ହେଇଯିବ, ଭଲ ହେଇ ଆସିଲାଣି, ଭଲ କରିଦିଅନ୍ତୁ ପ୍ରଭୁ। ହେଇଗଲାଣି ସେକ ଦିଆ ଚାଲିଛି ଆଉ ମେଡିସିନ ତ କଣ୍ଟିନ୍ୟୁ ଚାଲିଛି। ସେକ ଦି ଟାଇମ୍ ଯାହା ବି ହେଲେ ସେକ ଦେବା ଦ୍ୱାରା ତାଙ୍କୁ ରିଲାକ୍ସ ଲାଗୁଛି। ମେଡିସିନ ବି ବେଲ୍ଟ ବି ଦେଇଛନ୍ତି ଡକ୍ଟର। ବେଲ୍ଟ ଦଉଛନ୍ତି 40% ରିକଭରି ହେଇଗଲାଣି। ଆଉ ରିଲାକ୍ସ ବି ତାଙ୍କୁ ଲାଗୁଛି, ଭଲ ବି ଲାଗିଲାଣି ଟିକେ। ଆଉ ସାରଙ୍କ କହିବା ହିସାବରେ ଆମେ ରେଷ୍ଟ ନେବା 7 ଦିନ। ଡକ୍ଟର ଦେଇଛନ୍ତି ବେଲ୍ଟ ଭିଡ଼ିବାକୁ। ଆଉ ବେଲ୍ଟ ବି ଭିଡ଼ିବେ। ବେଲ୍ଟ ଦେଇକି ସବୁଦିନ ପୁରା ପୁରା ଡେ ନାଇଟ୍ ବେଲ୍ଟ ଭିଡ଼ା ହଉଛି। କଷ୍ଟ ଲାଗୁଛି ଆଉ କିଛି ଦିନ ପରେ ହେଇଯିବ ଭଲ। 40% ରିକଭରି ହେଇଗଲାଣି, କଷ୍ଟ ଲାଗୁଛି। ବିନ୍ଧା ବି ଟିକେ କମିଗଲାଣି। ବିନ୍ଧା ଟିକେ କମିଛି। ବସି ତ ହଉନଥିଲା, ଏବେ ଧୀରେ ଧୀରେ ବସି ବି ହଉଛି, ଟିକେ ଟିକେ ବସି ହଉଛି। ଦେଖିବା କେତେ ଦିନ ଯାଉଛି। ସ୍ପ୍ରେ ଟା ମାରେ, ସବୁଆଡେ ବୁଲେଇକି ମାରେ, ଭଲସେ ସ୍ପ୍ରେ ମାରେ, ପୁରା ଭଲ କରି ବୁଲେଇକି ମାରେ। ହଁ, ସେ କଣ ପଟକୁ, ହଁ ବାସ୍। ବେଲ୍ଟ ଟା ବି ପାଖରେ ରଖେ, ଏଇଟା ମାରି ସାରିଲା ପରେ ବାନ୍ଧିଦେବି ବେଲ୍ଟ। ଜଲ୍ଦି ଜଲ୍ଦି ଟିକେ ରିକଭର କେମିତି ହେଇଯାଉ ପ୍ରଭୁ। ଜଲ୍ଦି ରିକଭରି ହେଇଯିବ, ଭଲ ହେଇ ଆସିଲାଣି, ଭଲ କରିଦିଅନ୍ତୁ ପ୍ରଭୁ।